ମୁମ୍ବାଇ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି। ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ପଶ୍ଚିମବଙ୍ଗର ପଶ୍ଚିମ ବର୍ଦ୍ଧମାନ ଜିଲ୍ଲାସ୍ଥିତ ଅଣ୍ଡାଲ ବିମାନବନ୍ଦରରେ ଦୁର୍ଘଟଣାଗ୍ରସ୍ତ ହେଲା ସ୍ପାଇସ୍ ଜେଟ୍ ବିମାନ। 180 ଜଣ ଯାତ୍ରୀଙ୍କୁ ନେଇ ପୁନେରୁ ଅଣ୍ଡାଲ ଆସୁଥିବା ଏହି ବିମାନ ଅବତରଣ ସମୟରେ ପ୍ରବଳ ଝଡ଼ ତୋଫାନରେ ନିୟନ୍ତ୍ରଣ ହରାଇଥିଲା। ଏଥିଯୋଗୁଁ ବିମାନରେ ଥିବା 180ରୁ 40 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ସାମାନ୍ୟ ଆହତଙ୍କୁ ପ୍ରାଥମିକ ଚିକିତ୍ସା ପରେ ଡିସ୍ଚାର୍ଜ କରାଯାଇଛି। ମେଡିକାଲ କର୍ତ୍ତୃପକ୍ଷଙ୍କ ଅନୁଯାୟୀ 10 ଜଣ ଯାତ୍ରୀଙ୍କର ଅବସ୍ଥା ଗୁରୁତର ଥିଲେ ବି ସେମାନେ ବିପଦମୁକ୍ତ। ଝଡ଼ ତୋଫାନ ସମୟରେ ବିମାନର ଯାନ୍ତ୍ରିକ ତ୍ରୁଟିର କାରଣ ନେଇ ଖୋଳତାଡ଼ କରୁଛି ସ୍ପାଇସ୍ ଜେଟ୍ କର୍ତ୍ତୃପକ୍ଷ। ବ୍ୟୁରୋ ରିପୋର୍ଟ, ମୋବାଇଲ ନ୍ୟୁଜ୍ 24/7।